ଯୁଗିମାଲ ଗ୍ରାମରେ ମହିଳାଙ୍କ ଦାଦାଗିରି, ଜୋର ଜବରଦସ୍ତ ଅକ୍ତିଆର କରି ରଖିଛନ୍ତି ସରକାରୀ ଗୃହ। ସୁନ୍ଦରଗଡ଼, ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ଯୁଗିମାଲ ଗ୍ରାମର ଜଣେ ମହିଳା ମଞ୍ଜୁଲତା ପଟେଲ ସରକାରୀ ଘରଗୁଡ଼ିକ ନିଜ ଅକ୍ତିଆରରେ ରଖିଛନ୍ତି। ଯଥା ଗ୍ରାମର ମହିଳାମାନଙ୍କ ପାଇଁ ତିଆରି ହୋଇଥିବା ମିଶନ ଶକ୍ତି ଗୃହ, ଲ୍ୟାମ୍ପସର ଗୋଦାମ ଗୃହ, ଯାତ୍ରୀ ପ୍ରତୀକ୍ଷାଳୟ ଆଦି ନିଜ ଅକ୍ତିଆରରେ ରଖିଛନ୍ତି। ଏହାକୁ ନେଇ କିଛି ଦିନ ପୂର୍ବରୁ ଗ୍ରାମବାସୀମାନେ ଭସ୍ମା ଥାନା, ଏସ୍ପି ସୁନ୍ଦରଗଡ଼, ଜିଲ୍ଲାପାଳ, ସଦର ବିଧାୟିକା, ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ କେନ୍ଦ୍ର କରି ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପରେ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର ମହିଳା ମିଶନ ଶକ୍ତିର ସଭାପତି, ସମ୍ପାଦକ ତଥା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମିଶନ ଶକ୍ତି ଗୃହ ଓ ଅନ୍ୟାନ୍ୟ ଗୃହକୁ ଛାଡ଼ିବା ପାଇଁ ମଞ୍ଜୁଲତା ପଟେଲଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ତାଙ୍କ ଅନୁରୋଧକୁ ଖାତିର ନ କରି ଜୋର ଜବରଦସ୍ତ ସମସ୍ତ ଗୃହକୁ ସେ ଅକ୍ତିଆର କରି ଏପର୍ଯ୍ୟନ୍ତ ରଖିଛନ୍ତି। ତେବେ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନ ନେଲେ ଆଇନକୁ ନିଜ ହାତକୁ ନେବା ଓ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ମହିଳା ମିଶନ ଶକ୍ତିର ସଦସ୍ୟ ଓ ଏସ୍ଏଚ୍ଜିର ମହିଳାମାନେ। ଆପଣଙ୍କ ପରିଚୟ? ମୋର ପରିଚୟ ହେଲା, ମୋ ନାଁ ହେଉଛି ପୁଷ୍ପଲତା ପଟେଲ। ମୁଇଁ ଏସ୍ ଏଚ୍ ଜି ଗ୍ରୁପ୍ର ଯେ ସଭ୍ୟା ଆଏ ଆଉ ମୁଇଁ ସିଆର୍ପି ମଧ୍ୟ ଆଏ। ଆଉ ଆମର୍ ମିଶନ ଶକ୍ତି ଗୃହଟେ ଦେଇଥିଲେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଗୃହଟା ନିର୍ମାଣ ହେଇଛି ଯୋଗୀମାଲ ଗ୍ରାମରେ। ସେଠି ଜଣେ ଗୋଟିଏ ମହିଳା, ସେ ତା ଘର ହେଉଛି ବଡ଼ବାହାଲ, ସେ ଆସିକି ସେଠି ଜବରଦସ୍ତି ରହିଛି। ସେ ଛାଡ଼ୁନି। ତାକୁ ବାରମ୍ବାର କହିଲେ ମଧ୍ୟ ସେ ମନା କରୁଛି। ସେ ଛାଡ଼ିବାକୁ ମନ ଦେଉନି କି କିଛି ନି। ତାକୁ ବହୁତ ଥର କୁହାହେଲାଣି, ସେ ତାକୁ ସେ ମାନୁନି। ତାକୁ ଏମିତି କରାଯାଉ ଯେ ସମସ୍ତ ଆମର ଗୃହରେ ଆମେ ମିଟିଂ ହଲ୍ କରିପାରୁନି, ମିଟିଂ ବି ବସିପାରୁନି ସେଠି। ସେ ଜବରଦସ୍ତି ସେଠି ତାଲା ପକାଇକି ରଖିଦେଇଛି। ତାଙ୍କ ନାମ ହେଉଛି ମଞ୍ଜୁଲତା ପଟେଲ, ତା ଘର ହେଉଛି ବଡ଼ବାହାଲ। ପରିଚୟଟା ମ୍ୟାଡ଼ାମ୍? ମୁଁ, ମୋ ନାଁ ହେଉଛି ବୀଣାପାଣି ନାୟକ। ମୁଁ ଏସ୍ଏଚ୍ଜିର ଗୋଟେ ସଭ୍ୟା ଅଟେ। ଆଉ ହଁ, ସେଇଟା ଯାହା ହେଲେ ବି ମିଶନ ଶକ୍ତିର ମିଟିଂ ହଲ୍, ତେଣୁ ସେ ଏକା ତାକୁ ଅଧୀନରେ ରଖିପାରିବନି। ଆଉ ଆମେ ବିଭିନ୍ନ ପ୍ରକାର ସରକାରକୁ ଜଣେଇ ସାରିଛୁ ମଧ୍ୟ, ଆଉ ସରକାର ସେଥିପ୍ରତି କିଛି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆଗାମୀ ଦିନରେ ବି ଯଦି ସରକାର ଏମିତି ଅବହେଳା କରନ୍ତି, ତାହେଲେ ଆମେ ମାନେ ସ୍ୱୟଂ ସହାୟକ ଦଳର ମହିଳାମାନେ ବାଧ୍ୟ ହେବୁ ତାକୁ ସେଠୁ ତଡ଼ି ଦେବା ପାଇଁ। ଆଉ ସେଇଥିପାଇଁ ସରକାର ହିଁ ଦାୟୀ ହେବେ।